ମାଛ ଚାଷର ଲାଭ ତ ସମସ୍ତେ ଜାଣନ୍ତି, ଜାଆଁଳ ପାଳନର ମଧ୍ୟ ଚାଷରୁ ମଧ୍ୟ ଭଲ ଲାଭ ହୁଏ। ସେ ଭିତରେ ପୁଣି ରହିଛି ରଙ୍ଗୀନ ମାଛ। ସେ ରଙ୍ଗୀନ ମାଛ ଚାଷ କରି ଆଜି ବହୁ ମହିଳା ଆଉ ଗରିବ ଶ୍ରେଣୀ ଲୋକ ମଧ୍ୟ ଗାଁ ଗଣ୍ଡାରେ ଭଲ ଦୁଇ ପଇସା ରୋଜଗାର ପାଉଛନ୍ତି, ସ୍ୱାବଲମ୍ବୀ ହୋଇପାରିଛନ୍ତି। ରଙ୍ଗୀନ ମାଛର ଚାହିଦା ଏତେ ଦିନକୁ ଦିନ ବଢ଼ୁଛି ଯେ ଘରେ, ହୋଟେଲରେ, ଅଫିସରେ, ରେଷ୍ଟୁରାଣ୍ଟରେ ସବୁ ଜାଗାରେ ଆପଣ ଦେଖୁଛନ୍ତି ଏକ୍ୱାରିୟମ୍ ବିଭିନ୍ନ ରଙ୍ଗୀନ ମାଛ ଛାଡ଼ି ଲୋକଙ୍କୁ ଆଟ୍ରାକ୍ଟିଭ୍ କରୁଛନ୍ତି। ଚାଇନିଜ୍ଙ୍କ ମତରେ ରଙ୍ଗୀନ ମାଛ ରଖିଲେ ଘରେ ବହୁତ ଶୁଭ ହେଲେ, ଏ ରଙ୍ଗୀନ ମାଛ ଚାଷ କରିବା ପାଇଁ ଭଲ ରୋଜଗାର କ୍ଷମତା ବଢ଼ିବା ପାଇଁ କିଛି ନା କିଛି ଜ୍ଞାନ କୌଶଳ, ବୈଷୟିକ ପ୍ରଣାଳୀ ଏସବୁ ଉପରେ ନିର୍ଭର କରେ। ଆଉ ଆପଣମାନେ ଜାଣନ୍ତି ଯେ ରଙ୍ଗୀନ ମାଛ ପ୍ରକୃତିକୁ ନେଇକିରି, ଜଳବାୟୁକୁ ନେଇକିରି ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ରଙ୍ଗୀନ ମାଛ ଥଣ୍ଡା ଜଳରେ ରହନ୍ତି, ଆଉ କିଛି ରଙ୍ଗୀନ ମାଛ ମଧ୍ୟ ଉଷ୍ଣ ଜଳରେ ପ୍ରଜନନ କରିଥାନ୍ତି। ଏ ପ୍ରଜନନ ପ୍ରକ୍ରିୟା ଏପରିକି ଡାଇରେକ୍ଟ ସେମାନେ ଛୁଆ ଦିଅନ୍ତି, ଆଉ କିଛି ରଙ୍ଗୀନ ମାଛ ଅଣ୍ଡା ଦେଇଥାନ୍ତି, ଅଣ୍ଡାରୁ ଛୁଆ ହୁଏ। ସାଧାରଣତଃ ଗୋଲ୍ଡ ଫିସ୍, କୋଇ ଏସବୁ ଥଣ୍ଡା ଜଳରେ ରହିଥାନ୍ତି। ଗୋପି, ମଲ୍ଲି, ଗୌରାଙ୍ଗୀ, ସୋଡ଼େନ୍ ବୋଲି ଏ ଯେ ରଙ୍ଗୀନ ମାଛ ଉଷ୍ଣ ଜଳରେ ରହିଥାନ୍ତି। ହେଲେ ଆମେ ଦେଖିବା ଡାଇରେକ୍ଟ ଛୁଆ ଦେଇ ଯେଉଁ ମାଛ ପ୍ରଜନନ କରିଥାନ୍ତି ସେ ଭିତରେ ଗୋପୀ ହେଲା ଅନ୍ୟତମ। ଏ ଗୋପୀମାନଙ୍କ ଭିତରେ ବିଭିନ୍ନ ପ୍ରକାର ଭେରାଇଟି ଦେଖିଥାଉ। ସେ ଗୋପୀ ଭିତରେ ସିଂହ ଟେଲ୍, କୋବ୍ରା ଗୋପୀ, ସିଙ୍ଗାପୁର ଗୋପୀ, ଆଉ ଗୋଟିଏ ଦ୍ୱିତୀୟ କଲର୍ ମାଛ ହେଲା ବ୍ଲାକ୍ ମୋଲି। ଏ ଭିତରେ ଆପଣ ଦେଖିବେ ଏସବୁ ଠିକ୍ କଳା କଳା କୋଇଲା ପରି ହୋଇଥାନ୍ତି, କିନ୍ତୁ ଏକରୁମ ଭିତରେ ରହିଲେ ଏମାନେ ବଡ଼ ସୁନ୍ଦରରୁ ସୁନ୍ଦର ଦୁଶୁଥାନ୍ତି। ଆ ଛଡ଼ା ଗୌରାମି ବୋଲି ଯେଉଁ କଲର୍ ମାଛ ଅଛି ସେ ଭିତରେ ସୁନେଲି, ପଲ୍, କିସିଂ ବୋଲି ଏ ଗୌରାମି ଜାତିର କଲର୍ ମାଛ ମିଳିଥାଏ। ଏହା ଛଡ଼ା ସୋଡ଼ାଟେଲ୍ ବୋଲି ଯେଉଁ କଲର୍ ମାଛ ଅଛି ତା ଲାଞ୍ଜ ପାଖରେ ଖଣ୍ଡା ଆକୃତିର ଗୋଟେ ପକ୍ଷୀ ବାହାରିଥାଏ, ଏଇଟା ମଧ୍ୟ ବଡ଼ ସୁନ୍ଦର। ରେଡ଼୍ ସୋଡ଼ାଟେଲ୍, ପାଇନାପଲ୍ ସୋଡ଼ାଟେଲ୍ ମଧ୍ୟ ପାଇଥାନ୍ତି। ପ୍ଲାଟି ବୋଲି ଯେଉଁ ରଙ୍ଗୀନ ମାଛଟି ଅଛି ସେ ପ୍ଲାଟି ରଙ୍ଗୀନ ମାଛ ଯଦିଓ ଛୋଟ, ସେ ଭିତରେ ଆମେ ଦେଖୁଛୁ ରାଉଣ୍ଡ ଟେଲ୍, ଭେରାଇଟ୍ ଟେଲ୍, ଫିଞ୍ଜର୍ ଟେଲ୍, ଲୟାଲ୍ ଟେଲ୍, ପିନ୍ ଟେଲ୍, ଏ ପ୍ରକାର କଲର୍ ମାଛ ଆମେ ଡାଇରେକ୍ଟ ଛୁଆ ଆକାରରେ ପ୍ରଜନନ କରି ପାଇଥାଉ। ଆମେ ଦେଖିବା ପାଉଛୁ ଯେ ଛୁଆ ଜନ୍ମ ହେଲା ପରେ ମାଆ ମାଛ ସେ ଛୁଆମାନଙ୍କୁ କିଛି ଖାଇ ଦେଇଥାନ୍ତି। ଆକୁ ରକ୍ଷା କରିବାକୁ ଗଲେ, ଭଲ ରେଜଲ୍ଟ ପାଇବାକୁ ପଡ଼ିଲେ ଆମେ ହାଇଡ୍ରିଲା ପରି ଗୋଟେ ଦଳ ସେ କୁଣ୍ଡ ଭିତରେ ପକାଇଥାଉ, ଯେଉଁଠି ସେମାନେ ଲୁଚି ଛପିକି ରହିଥାନ୍ତି। ଆଉ ଗୋଟେ ସିଆଣିଆ ଦଳ, ଯେଉଁଟା ସେ ସିଆଣିଆ ଦଳରେ ଅଠା ଲାଗିଲା ପରି ଏ ଛୁଆମାନେ ଲାଗିଥାନ୍ତି। ମାଆ ମାଛମାନେ ଖାଇବାକୁ ବିରକ୍ତ ହୁଅନ୍ତି, ଖାଇପାରନ୍ତି ନାହିଁ। ଏହା ଛଡ଼ା କିଛି ମାଛ ଅଣ୍ଡା ଦେଇ ଅଣ୍ଡାର ଛୁଆ ଜନ୍ମ କରିଥାନ୍ତି। ଏ ଯେ କଲର୍ ମାଛ ଭିତରେ ସେମାନଙ୍କ ଭିତରେ ଆମେ ଦେଖୁ ଯେ ଗୋଲ୍ଡ ଫିସ୍, ସେ ଗୋଲ୍ଡ ଫିସ୍ଟା ଅଣ୍ଡା ଦେଲା ପରେ ହିଁ ଛୁଆ ହୋଇଥାଏ। ରଙ୍ଗୀନ କାର୍ପ, କୋଇ ଯେଉଁଟା କହୁଛନ୍ତି, ଏ ଭିତରେ ଆମେ ବାର୍ବ କୋଇ, ରାସ୍ ଦୋରା, ଡାନିଓ, ଟେଟ୍ରା, ଏ ପ୍ରକାର ବିଭିନ୍ନ ପ୍ରକାର ରଙ୍ଗୀନ ମାଛ ଅଣ୍ଡା ଦେଇ ଛୁଆ ବାହାର କରିଥାନ୍ତି। ମାଈ ମାଛ ଦେଲେ ଅଣ୍ଡା ଦିଏ, ଅଣ୍ଡା ଦେଲା ପରେ ଅଣ୍ଡ୍ରା ମାଛର ଗୋଟେ ଲାଳ ଯେଉଁଟା କହୁଛନ୍ତି ଆମେ ଶୁକ୍ରାଣୁ, ଗୋଟେ ଫେଣ ଆକାରରେ ପାଣି ଭିତରେ ଜନ୍ମିଥାଏ। ଏ ଫେଣ ଭିତରେ ସେ ଅଣ୍ଡା ସଂସ୍ପର୍ଶରେ ଆସି ଛୁଆ ଜାତ କରିଥାଏ। ଗୋଲ୍ଡ ଫିସ୍ ଭିତରେ ଲାୟନ୍ ହେଡ଼୍, ଭେଲ୍ଟେଲ୍, ଫ୍ରଞ୍ଜଟେଲ୍, ଟେଲିସ୍କୋପ୍, ବିଭିନ୍ନ ପ୍ରକାର ଏ ଗୋଲ୍ଡ ଫିସ୍ ଆମେ ପାଇଥାଉ। ବାର୍ ଭିତରେ ରୋଜି ବାର୍, ଟୋଲଗିଆ ବାର୍, ଟେଟ୍ରା କଲର୍ ଫିସ୍ ଭିତରେ ଲାୟନ୍ ଟେଟ୍ରା, ସେର୍ ପେଟ୍ରୋଲ୍,
ए प्रकार विभिन्न प्रकार कलर माछ आमे प्रजनन करी अंडारो छुआ बाहर करथाउ एमानक साधारण खाद्य हला जे जियंता छोटो कीट सब ट्यूबवेल ब्लड वार्म मशा मान लार्भा साधारण तो एमानकर उत्तम खाद्य रूपे परिचित या छड़ा प्लांकटन मध्य आमे किछ आनी बाहर प्लांकटन मध्य से कुंडर पके आधार आकार दे था आ छड़ा कृत्रिम खाद्य हिसाब से आमे तैयारी करी मध्य ए रंगीन माछ को दे था।